चलोना फ्रेंड्स डिस्कस करिबा फॉर्मेट ऑफ प्रेसी राइटिंग एंड लेटर राइटिंग। देखो प्रेसी राइटिंग कौन, प्रेसी राइटिंग होची प्रेसी रु बुझंतु प्रिसाइज गोटे पाराग्राफ बा गोटे पैसेज रो तार छोट वर्सन कौन हेई परिबो गोटे ल्यूसिड वे रे, माने जणे जेंति अंडरस्टैंडिंग करि पाउथु, तो सेटा हला प्रेसी राइटिंग। ओके क्लियर, माने गोटे पाराग्राफ देइथिबो 100 वर्ड्स हो 150 वर्ड्स हो बा 200 वर्ड्स हो, ताको आपण छोटो भाबरे केते संक्षिप्त करिके आपण ताको प्रेजेंट करू छथि। ओके दैट इज नोन एज व्हाट प्रेसी राइटिंग। देखो तर फॉर्मेट कोन केमथि लिखिबे, फर्स्ट रीड द पैसेज अगेन एंड अगेन, जे पर्यंत से पैसेज को न बुझी छथि भल भाव से पर्यंत आपको बारंबार पढ़ जो पैसेज आप दिया जाए एग्जाम। सेकेंड थिंग नोट द इम्पोर्टेंट सेंटेंसेस, जो आपण पाराग्राफ जो सेंटेंस आपण को इम्पोर्टेंट लगुच नोट करूँ, एटा रफ कथा कह ओके आपको डायरेक्ट लिखुनि डायरेक्ट लिखा हम ओके रफ रे नोट करते रफ रे जो नोट कले से आप थीम टाक बुझे से कौन कहवाप चाहिए, आपण नोट करदे इम्पोर्टेंट सेंटेंस तापर खोजंतु से कौन कहवाप चाहिए जिस्टा कौन से पाराग्राफ थीम कौन, थीम कौन व्हाट इट्स ट्राइंग टू से क्लियर, से कौन कहवाप चाहिए जिस्टा कौन पाराग्राफ बुझे तापर केमती लिखे। देखो गिव ए सुइटेबल टाइटल, गोटे टाइटल देवी फास्ट बुझीगले पाराग्राफ कौन कहवाप चाहिए, थीम बुझिले तापर से ताकु नहीं कि गोटे टाइटल देवे। विदाउट चेंजिंग द थीम ऑफ द पैसेज राइट द प्रेसिस इन योर ओन लैंग्वेज, वेरी वेरी इंपोर्टेंट, ओन लैंग्वेज रे लिखिबे किंतु चेंज किछि करिबे नाही थीम, माने से पैसेज पूर्व पैसेज जहा कहिबा पई चाहू ये जहा कहू ओके आर पर्पज जहा आपण जो पैसेज लिखिबे ता पर्पज भी सेम रहिबो बट इन योर ओन लैंग्वेज। आपण कहिबे मु एथेरे डिफिकल्ट वर्ड देबी ओके टफ वर्ड देबी, टफ वर्ड जदि भी यूज करूछन्ति बहुत कम यूज करंतु 2 to 3 वर्ड्स ओके, अधिक टफ वर्ड्स दियंतु नाही काहेकि कारण जे खाता देखिबो सी आपणकर सबु सेंटेंस को बुझि पारथिबा दरकार, आपण जदि अत्यधिक टफ वर्ड देबे आपण भाबिबे कोन मु अधिक वर्ड जानछि अधिक टफ वर्ड देले से इम्प्रेस हो ना, जी खाता देखिबो से बुझी पारथिबा दरकार जे आपण कोन लेखिछन्ति, एते अत्यधिक जदि वर्ड टफ वर्ड दे देबे से डिक्शनरी धरि बसि नथबो तेणुकरी से इरिटेट हेकि नंबर काटि देबो सियोर एटा। ओके तो जदि भी दउछन्ति किछि वर्ड दियंतु 2-3 वर्ड जे दउछन्ति देन इट्स बेटर ओके, अधिक जमा नुआ वर्ड पुरांतु ना गला निज भाषा रे लेखिबे थीम चेंज करिबे नै जेत्ते पारिबे सेत्ते छुटेबे ओके, 1/3 1/3 पैसेज जी वार्ड जाए 1/3 लिखले से आपंकर बेटर, ता माने नुह वन फोर्थ करें ओके बट ट्राए कर 1/3 जी वार्ड देखिए तार भर लिखा। द प्रेसी सुड फोकस ऑन ओनली द इम्पोर्टेंट फैक्ट्स ऑफ द पैसेज, आपण किछि नुआ एथरे ऐड करिवे नाही, नो एडिशन ऑफ न्यू थिंग्स ओके, आपण किछि मनुकु ऐड करि परिवे नाही जहा इम्पोर्टेंट फैक्ट्स कोन रहिछि पैसेज कोन कहिबा पई चाहिछि सेयाकु हि आपण लिखिव पडियो सेयाकु हि आपण प्रेजेंट करिवे किछि मन इच्छा लिखिवे नाही क्लियर। द प्रेसी सुड बी लिसिड एंड कम्प्रेहेन्सिबल, माने आपण जो लेखिबे सेटाकु जे खाता देखिबे से बुझि पारथिबा दरकार, एबे कहिलि जे अत्यधिक जदि टफ वर्ड देबे से बुझि न पारे सेटा आपणकु प्रोब्लेम हो पार, तो जी खाता देखिबो से क्लियरली लिखा ही दरकार आउ कम्प्रेहेन्सिबल माने बुझि पारथिबा दरकार ओके, आपण कोन लिखिबा पई चाहूछन सेटा इम्पोर्टेंट ओके, लिसिड माने क्लियर जदि मो भली अक्षर लेखिबे से दुकान बाकी खाता भली भाभी गोटे दुकान बाकी खाता कोई फोपाड़ दबो, तो जेबे भी लिखुं तो क्लियरली लिखिबे ओके क्लियरली लिखिबे जमी जन पढ़ी पार्थ अक्षर खराब हवाटा
ବଡ ଜିନିଷ ନୁହଁ, କିନ୍ତୁ ଜଣେ ପଢି ପାରୁଥିବା ଦରକାର। ଆପଣ ଅକ୍ଷର ଖରାପ ହେଇପାରେ, କିନ୍ତୁ ଜଣେ ପଢି ପାରୁଥିବା ଦରକାର। ଆଉ ଭୁଲରେ ମୋ ଭଳି ଅକ୍ଷର ଲେଖିବେ ନାହିଁ, ଯଦି ଏମିତି ଅକ୍ଷର ଲେଖିବେ ଯେ ପଢି ପାରିବ ନାହିଁ, ଯିବ ଖାତା ଫୋପାଡ଼ିଦେବ, ଫୋପାଡ଼ିବନି କିନ୍ତୁ କମ୍ ମାର୍କ ଦେବ, ପଢିବେନି। ତାଙ୍କ ପାଖରେ ପ୍ରବଳ ଖାତା ଥିବ, ଗୋଟାଏ ଲେକ୍ଚରକୁ 100 ଖାତା ଦିଆହବ, ସେ କେମିତି ଦେଖିବ? ସେ ଆଉ ଗୋଟେ ଗୋଟେ ୱାର୍ଡ ଦେଖିବ କି? ସେ ଜଷ୍ଟ ଖାଲି ଆଖି ମାନେ ଉପର କରିକି ଦେଖିଦେଇ ପଳେଇବ, ଯେମିତି ସେ ଯେତିକି ବି ଦେଖିବ ଯେମିତି ସେ ପଢି ପାରୁଥିବ ବା ତାକୁ ବୁଝି ପାରୁଥିବ, ତା ଆଖି ଆଗରେ ଯେତିକି ଆସିବ ସେ ଜିନିଷଟା ଯେମିତି ସେ ଭଲ ଭାବରେ ଦେଖିକିରି ବୁଝି ପାରୁଥିବ, ତ ସେଇଟାକୁ ଟିକେ ମାଇଣ୍ଡରେ ନେବେ। ଓକେ, ଦେୟାର ସୁଡ୍ ବି ନୋ ଗ୍ରାମାଟିକାଲ ମିଷ୍ଟେକ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯାହା ବି ଲେଖୁଛନ୍ତି କ୍ଲିଅରଲି ଲେଖିବେ ଆଉ ୱିଦାଉଟ୍ ଗ୍ରାମାର ଏରର୍ରେ ଲେଖିବେ। ଡୋଣ୍ଟ ପୁଟ୍ ଡିରେକ୍ଟ ସେଣ୍ଟେନ୍ସ ଫ୍ରମ୍ ଦ ପ୍ୟାସେଜ୍, ପ୍ୟାସେଜ୍ରୁ ଡାଇରେକ୍ଟ ଉଠେଇକିରି ପୁଟ୍ କରନ୍ତୁ ନାହିଁ, ଯାହା ପ୍ୟାସେଜ୍ ଦେଇଛି ସେଇ ସେଣ୍ଟେନ୍ସକୁ ଆଣିକି ମୁଁ ଏଥର ଲେଖିଦେବି ସେମିତି ଲେଖନ୍ତୁ ନାହିଁ। ଏଇଟା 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 ସବୁଠୁ ବ୍ୟାଡ୍ ଥିଙ୍ଗ, ବୁଝିଗଲା? ଆପଣ ନିଜ ମନକୁ ଯାହା ପାରୁଛନ୍ତି ଯେତିକି ବି ହଉଛି ତାକୁ ଲେଖିକିରି ରଖନ୍ତୁ। ଓକେ, ଆପଣ ନିଜ ମନକୁ ନିଜ ଲାଙ୍ଗୁଏଜରେ, ଆଉ ଥିମ୍ ଯେମିତି ଚେଞ୍ଜ ନ ହୁଏ, ଏଇଟା ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଥିମ୍ ଯେମିତି ଚେଞ୍ଜ ନ ହୁଏ, ସିଏ ପ୍ୟାସେଜ୍ ଯାହା କହିବା ପାଇଁ ଚାହୁଁଛି ଆପଣ ବି ସେଇ ପ୍ୟାସେଜ୍, ଆପଣ ଯୋଉ ପ୍ୟାସେଜ୍ ସେଇଆ ମଧ୍ୟ କହିବା ପାଇଁ ଚାହିଁବ। ଓକେ, ଏଇଟାକୁ ମନେ ରଖିବେ, କ୍ଲିଅର? ବୁଝିଗଲା, ଗ୍ରାମାର ମିଷ୍ଟେକ୍ ହବ ନାହିଁ, ଦେନ୍ ଆପଣ ସିମ୍ପୁଲ ୱେରେ ଲେଖନ୍ତୁ। ଓକେ, ନାଓ କମ୍ ଟୁ ଲେଟର ରାଇଟିଂ। ଆଚ୍ଛା, ଲେଟର ରାଇଟିଂ ଗୋଟେ ହେଉଛି ଇନଫର୍ମାଲ ଲେଟର, ଆଉ ଗୋଟେ ହେଉଛି ଆପଣଙ୍କର ଫର୍ମାଲ ଲେଟର। ଇନଫର୍ମାଲ ଲେଟର ଯୋଉଟାକି ଆପଣଙ୍କର ସାଙ୍ଗମାନେ ହଉ ବା ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ଯୋଉଟାକି ଆପଣ ଲେଖୁଛନ୍ତି। ଓକେ, କେମିତି ଲେଖୁଛନ୍ତି? ସେଣ୍ଡର୍ସ ଆଡ୍ରେସ୍ କ'ଣ ଦଉଛନ୍ତି, ହାଉସ୍ ନମ୍ବର, ଲୋକେସନ୍, ଓକେ, ତାପରେ ପ୍ଲେସ୍। ଦେଖନ୍ତୁ ଏସବୁ କମା ଆଉ ଦିଅନ୍ତୁ ନାହିଁ, କମା ବିଭିନ୍ନ ମୁନିଙ୍କର ବିଭିନ୍ନ ମତ, ବଟ୍ ପ୍ରେଜେଣ୍ଟଲି କମାକୁ ନିଆଯାଉ ନାହିଁ, ତ କମା ନଦେବାଟା ହିଁ ବେଟର। ହାଉସ୍ ନମ୍ବର, ଲୋକେସନ୍, ପ୍ଲେସ୍। ଓକେ, ହାଉସ୍ ନମ୍ବର ଦେଇଦେଲେ ମନେ କରନ୍ତୁ ମୁଁ ଦେଇଦେବି 24 ବାଣୀବିହାର ଭୁବନେଶ୍ୱର, ଭୁବନେଶ୍ୱର, କ୍ଲିଅର? କିଛି କମା ନାହିଁ, କିଛି ନାହିଁ, ଡାଇରେକ୍ଟ ଲେଖିଲେ। ଡେଟ୍ 29 ଜାନୁଆରୀ 2023, ଏ ଜାନୁଆରୀଟା ସବୁବେଳେ ମନେ ରଖନ୍ତୁ, କ୍ୟାପିଟାଲ ଲେଖା ହବ ଫାର୍ଷ୍ଟ ଅକ୍ଷରଟା। ଓକେ, ଯେ ଏଟା କ୍ୟାପିଟାଲ ଲେଖା ହବ 29 ଜାନୁଆରୀ 2023, ଇଏ ଆ ମଧ୍ୟରୁ ଗୋଟେ ସ୍ପେସ୍ ରହିବ, ସ୍ପେସ୍ ଇଜ୍ ଇମ୍ପୋର୍ଟାଣ୍ଟ। ତାପରେ ପୁଣି ଗୋଟେ ସ୍ପେସ୍ ରହିବ। ସାଲ୍ୟୁଟେସନରେ କ'ଣ ଲେଖିବି? ଇନଫର୍ମାଲ କଥା କହୁଛି, ଡିଅର ଫାଦର ନହେଲେ ଡିଅର ଟୁଙ୍ଗୁରୁ, ତ ଏଠି କମା ବି କିଛି ଦେବେ ନାହିଁ। ଓକେ, କିଛି କମା ଦେବେ ନାହିଁ, ଗୋଟେ ସ୍ପେସ୍ ଦେଇକିରି ଡାଇରେକ୍ଟ ସାଲ୍ୟୁଟେସନ ଲେଖିବେ। ଓକେ, ତାପରେ ବଡି, ବଡିରେ ଏଠି ସ୍ପେସ୍ ରହିବ ନାହିଁ, ଡାଇରେକ୍ଟ ଲେଖିବେ, ଏଠି ସ୍ପେସ୍ ରହିବ ନାହିଁ, ନୋ ସ୍ପେସ୍, ସାଲ୍ୟୁଟେସନ ପରେ ଡାଇରେକ୍ଟ ବଡି। ଓକେ, ଏଠି ସ୍ପେସ୍ ଦେବେନି। ଫାର୍ଷ୍ଟଲି ଗିଭ୍ ସର୍ଟ ଡାଟା, ଆପଣଙ୍କର କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ଲେଖିଛନ୍ତି, ଯୋଉ ଲେଟରଟା ଲେଖିଛନ୍ତି କ'ଣ ପାଇଁ ଲେଖିଛନ୍ତି, ତାକୁ ସର୍ଟ ଡାଟା 2 ଲାଇନ୍ସରେ ଯଦି ପାରୁଛନ୍ତି ଲେଖନ୍ତୁ। ତାପରେ ଟୋଟାଲ ଆପଣଙ୍କର ଯାହା ବଡି କ'ଣ ପାଇଁ ଲେଖିଛନ୍ତି ଫୁଲ୍ ଡାଟାଟା ଏଠି ଦିଅନ୍ତୁ। ତାପରେ ଥାର୍ଡଲି ଆପଣ କନକ୍ଲୁଜନ କ'ଣ ପହଞ୍ଚିଲେ, କିଛି ସଜେସନ ହଉ ବା ଆପଣଙ୍କର ଇଣ୍ଟେନସନ ହଉ କ'ଣ ଦବା କଥା, ସେଟା ବଡିର ଲାଷ୍ଟକୁ ଏଟା 2 ଲାଇନ୍ସରେ ଦେବେ। ଓକେ, କ୍ଲିଅର? ଏଣ୍ଡରେ ୱିଥ୍ ବେଷ୍ଟ ୱିସେସ, ୱିଥ୍ ବେଷ୍ଟ ୱିସେସ ଏଠି କମା ଦିଅନ୍ତୁ, ୟୋର୍ସ ଲଭିଂଲି ଏଠି କମା ରହିବନି, ଦେନ୍ ବର୍ଷା। ଓକେ, ଦେଖନ୍ତୁ ବହୁ ଜାଗାରେ କହୁଛନ୍ତି ଏଠି କମା, କୌଣସି ଜାଗାରେ କମା ରହିବନି, କୌଣସି ଜାଗାରେ କେହି ଜଣ କହୁଛନ୍ତି କମା ରହିବ, ବଟ୍ ଦେଖନ୍ତୁ ଯିଏ ଖାତା ଦେଖିବ ସେଟା ତା ଉପରେ ଡିପେଣ୍ଡ କରୁଛି ସେ କ'ଣ ଗ୍ରହଣ କରୁଛି, ବଟ୍ ବହିରେ ଦେଇଛି ଯେତେବେଳେ ୱିଥ୍ ବେଷ୍ଟ ୱିସେସ ଲେଖିବେ ତ ସେଠି କମା ପୁଟ୍ କରିବେ। ଓକେ, ତ ବହି ଆପଣ ଯେମିତି ଗଲେ ହଁ ଏଠି କମା ଦିଆହବ, କିନ୍ତୁ ଯଦି ବହୁତ ସାରା ଟିଚର୍ସ ମାନଙ୍କର ମତ ନେବେ ସେମାନେ କହୁଛନ୍ତି କମା ଦିଆହବ, କମା ନ ଦିଆ ବି ହେଇପାରେ, ତ ବହି ଅନୁସାରେ କମା ସିଏ ନଉଛି। ଓକେ, କମା ଦେଲେ ଦେନ୍ ୟୋର୍ସ ଲଭିଂଲି ଏଠି ଆଉ କମା ରହିବନି, ଏଠି ନୋ କମା, ଏଠି ନୋ କମା। ଓକେ, କମା ଦେବେନି, ଡାଇରେକ୍ଟ ନା, ସର୍ଟ ନା, ଏଠି କିଛି ଆଉ ଫୁଲ୍ ଫର୍ମ ମାନେ ଫୁଲ୍ ନା ରହିବନି, ସର୍ଟ ନା ରହିବ, କ୍ଲିଅର? ଏଇଟା ହେଲା ଆପଣଙ୍କର ଇନଫର୍ମାଲ ଲେଟର। ନା କୁହନ୍ତୁ ଫର୍ମାଲ ଲେଟର, ଯୋଉଟାକି ଆପଣଙ୍କର ଅଫିସିଆଲି ଲେଟର ଯୋଉଟା ଲେଖୁଛନ୍ତି। ସେଣ୍ଡର୍ସ ଆଡ୍ରେସ୍ ପୁରା ଆଡ୍ରେସ୍ ଦେବେ, ଯେମିତି ଉପରେ ଆମେ ଦେଖିଲେ ଆଡ୍ରେସ୍, ସେମିତି ଲୋକେସନ୍, ପ୍ଲେସ୍ ଦେବେ, ଆଡ୍ରେସ୍ ଦେବେ। ତାପରେ ସ୍ପେସ୍ ଆସିବ, ତାପରେ ଗୋଟେ ଏଠି ସ୍ପେସ୍ ଆସିଲା। ତାପରେ ଡେଟ୍, ଡେଟ୍ରେ ଆପଣଙ୍କର ଯେମିତି ଉପରେ ଆମେ ଡେଟ୍ ଦେଲେ ସେମିତି ଡେଟ୍ ଦେବେ, ପୁରା ଏଠି ଫାର୍ଷ୍ଟ ମନ୍ଥର ଯୋଉଟା ସେଇଟାକୁ ଫାର୍ଷ୍ଟ ଲେଟର୍ଟା କ୍ୟାପିଟାଲ ରହିବ, ପୁଣି ସ୍ପେସ୍
ଓକେ। ତାପରେ ରିସିଭର୍ସ ଆଡ୍ରେସ୍, ରିସିଭର୍ସ ଆଡ୍ରେସ୍ କ'ଣ ରହିବ ନା, ଯାହା ପାଖକୁ ଲେଖୁଛନ୍ତି ଲେଖୁଛନ୍ତି ତାର ଡେଜିଗ୍ନେସନ୍, ତା କମ୍ପାନୀ, ତାର ପ୍ଲେସ୍। ଓକେ, ଧର ଏଡିଟର୍ ଟାଇମ୍ସ ଅଫ୍ ଇଣ୍ଡିଆ ଭୁବନେଶ୍ୱର, ବୁଝିଗଲା, କିଛି କମା ନାହିଁ। ତାପରେ ସବଜେକ୍ଟ କ'ଣ ଲେଖୁଛନ୍ତି, କ'ଣ ପାଇଁ, ଏଠି ସ୍ପେସ୍ ରହିବ। ଓକେ, ଏଠି ସ୍ପେସ୍ ରହିଲା। ତାପରେ ସବଜେକ୍ଟ କ'ଣ ପାଇଁ ଲେଖୁଛନ୍ତି, କଲମ୍ ଦେଲେ, ସବଜେକ୍ଟ ଲେଖିଲେ, ପୁଣି ସ୍ପେସ୍। ଓକେ, ତାପରେ ସାର୍ ମ୍ୟାଡାମ୍, ଯାହାକୁ ଆପଣ ବା ରେସ୍ପେକ୍ଟେଡ୍ ସାର୍ ହୁଅନ୍ତୁ, ମ୍ୟାଡାମ୍ ହୁଅନ୍ତୁ, ନୋ କମା, ଏଠି କମା ବି ନାହିଁ, ନୋ କମା। ଓକେ, ତାପରେ ବଡି, ବଡି ଆପଣ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ପର୍ପୋଜ୍, ଫୁଲ୍ ଡିଟେଲ୍ସ, ତାପରେ ରିକ୍ୱେଷ୍ଟ ବା ଆପଣଙ୍କର ସଜେସନ୍, କ'ଣ ଦରକାର, କ'ଣ ପାଇଁ ଚାହୁଁଛନ୍ତି, ସେ ଜିନିଷକୁ ଏଠି ବଡିରେ ଆପଣ ପ୍ରେଜେଣ୍ଟ କଲେ। ଓକେ, ଲାଷ୍ଟକୁ ଥ୍ୟାଙ୍କିଙ୍ଗ ୟୁ, ଓକେ, ସେଠି ଯେମିତି ୱିଥ୍ ବେଷ୍ଟ ୱିଶେସ୍, ଏଠି ଯେମିତି ଲେଖିବେ ଥ୍ୟାଙ୍କିଙ୍ଗ ୟୁ, କମା, ୟୋର୍ସ ଫେଥଫୁଲି, କମା ନାହିଁ, ଏଠି ନୋ କମା, ନୋ କମା। ତାପରେ ନେମ୍ ଇନ୍ ଫୁଲ୍, ଫୁଲ୍ରେ ଆପଣଙ୍କର ନାଁଟାକୁ ଲେଖିବେ। ଓକେ, ବୁଝିଗଲା ଏତିକି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ମନେ ରଖନ୍ତୁ। ଫର୍ମାଟଟା, ଫର୍ମାଟ ଜାଣିଲେ ଆପଣ ଆରାମସେ ସବୁକିଛି ଲେଖିପାରିବେ, ଆଉ କିଛି ଅସୁବିଧା ହେବ। ଓକେ, ଆଉ ଗୋଟେ ରହିଲା ଆପଣଙ୍କର ରିପୋର୍ଟ ରାଇଟିଂ, ସେଟା ତ ଇଂଲିଶରେ ନାହିଁ, ଓଡ଼ିଆରେ ଅଛି। ଯଦି ଇଂଲିଶ ଭଳି ମାନେ ସେଇଭଳି ତ ଲେଖା ହବ ଓଡ଼ିଆରେ, ତ ଆପଣଙ୍କର ହେଡିଂସ ଦେଇଦେବେ। ଓକେ, ଦେନ୍ ଆପଣଙ୍କର ବାଇଲାଇନ୍, ବାଇଲାଇନ୍ ମାନେ କାହା ଦ୍ୱାରା ରିପୋର୍ଟଟା ଆସିଲା, ତା ନାଁ ଲେଖିବେ। ଓକେ, ନେମ୍, ତାପରେ ଡେଟ୍ ଲାଇନ୍, ଡେଟ୍ ଲାଇନ୍ ଜଷ୍ଟ ଆପଣଙ୍କର ଯେତିକି ଧର 29th January, କମା, ଭୁବନେଶ୍ୱର, କ୍ଲିୟର। ତାପରେ ଇଣ୍ଟ୍ରୋ, ଇଣ୍ଟ୍ରୋ ମାନେ ଦେଖନ୍ତୁ ନ୍ୟୁଜ୍ ପେପର୍, ଏଇଟା ଓଡ଼ିଆ ନ୍ୟୁଜ୍ ପେପର୍, ଏଇଟାକୁ ମାନେ ବହୁତ କମ୍ ୟୁଜ୍ କରନ୍ତି, ଇଂଲିଶ ନ୍ୟୁଜ୍ ପେପର୍ ଏଇଟା ପାଇବେ ଇଣ୍ଟ୍ରୋଟା। ଇଣ୍ଟ୍ରୋ କ'ଣ, ଇଣ୍ଟ୍ରୋ ହଉଛି ଟୋଟାଲ ଷ୍ଟୋରି ଥିମ୍, ମାନେ ସେ ନ୍ୟୁଜ୍ ପେପରର ମାନେ ନ୍ୟୁଜ୍ର ଟୋଟାଲ ଷ୍ଟୋରିଟା ଏଇ ଇଣ୍ଟ୍ରୋରେ ଦି ଧାଡ଼ିରେ ଲେଖା ହେଇଦେବ, 2 to 3 lines। ଯଦି ଇଂଲିଶ ନ୍ୟୁଜ୍ ପେପର ଯାହା ପଢୁଥିବେ ଦେନ୍ ପାଇବେ, ଓଡ଼ିଆ ନ୍ୟୁଜ୍ ପେପର ଏଇଟାକୁ ୟୁଜ୍ କରନ୍ତି ନାହିଁ, ଇଣ୍ଟ୍ରୋଟାକୁ ବହୁତ କମ୍ ୟୁଜ୍ କରନ୍ତି। ବଟ୍ ଏଇଟା ହଉଛି ତା ଫର୍ମାଟ, ଇଣ୍ଟ୍ରୋ ଦବା ବାଧ୍ୟ ଗୋଟେ ନ୍ୟୁଜ୍ ପେପର, ତାଙ୍କର ଏଥିକ୍ସ ରହିଛି ଯେ ଇଣ୍ଟ୍ରୋ ଦେବେ ଆପଣ, ସବୁ ଇଂଲିଶ ନ୍ୟୁଜ୍ ପେପର ଏଇଟା ପାଇବେ 2-3 lines ର ସେମାନେ ଇଣ୍ଟ୍ରୋ ଦେଇଥିବେ। ଇଣ୍ଟ୍ରୋ କ'ଣ ନା, ଟୋଟାଲ ଷ୍ଟୋରିଟା ସେମାନେ 2-3 lineରେ ସେମାନେ ବୁଝେଇ ଦେଇଥିବେ। ଓକେ, ତାପରେ ହିଁ ସେମାନେ ବଡିକୁ ଆସନ୍ତି, ଡିଟେଲ୍ସକୁ ଆସନ୍ତି, ଓକେ, ବଡିର ଡିଟେଲ୍ସକୁ ଆସନ୍ତି। ତ ଏଇଟା ହଉଛି ଆପଣଙ୍କର ରିପୋର୍ଟ ରାଇଟିଂ। ଓକେ, ଏମିତି ମଧ୍ୟ ଦେଖିପାରିବେ, କ୍ଲିୟର। ତ ଇଏ ଥିଲା ଆପଣଙ୍କର ଡବ୍ଲ୍ୟୁ ମେନ୍ସ ପାଇଁ ଆପଣଙ୍କର ପ୍ରେସି ଆଉ ଲେଟର୍ ରାଇଟିଂର ଫର୍ମାଟ। ସୋ ଆଶା କରିବି ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓ ନିହାତି ଭାବରେ ଲାଇକ୍, ସେୟାର କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ, ଷ୍ଟେ ହେଲ୍ଦି, କିପ୍ ସ୍ମାଇଲିଂ, ଥ୍ୟାଙ୍କ ୟୁ।